ଶିଶୁ ଦିବସରେ ଛାଇଗଲେ ନବୀନ। ଭୁବନେଶ୍ୱର ସ୍ୱତନ୍ତ୍ର ଉତ୍ସବରେ ପିଲାଙ୍କୁ କହିଲେ ମନର କଥା। ସ୍କୁଲ ଭିତ୍ତିଭୂମି ପାଇଁ 100 କୋଟିର କର୍ପସ ଫଣ୍ଡ, ମେଧା ଏବଂ ଭାଷା ବୃତ୍ତି ନେଇ କଲେ ଘୋଷଣା, ବିରୋଧୀଙ୍କ କଟାକ୍ଷ। କୌଣସି ରାଜ୍ୟର ନୁହେଁ ରସଗୋଲା, ବାଂଲା ରସଗୋଲା ଭାବେ ପଶ୍ଚିମବଙ୍ଗକୁ ମିଳିଲା ଜିଆଇ ମାନ୍ୟତା। ମମତା କହିଲେ ମିଠା ଖବର, ଭୌଗୋଳିକ ପରିଚୟ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା କରିବେ ଅବଦାନ। ଡିଡିଆର କେଳେଙ୍କାରୀରେ ବଡ଼ ଖୁଲାସା। ନୂଆପଡ଼ା ଏସ୍ପି କହିଲେ 5ଟି ଜିଲ୍ଲାରେ 25 କୋଟିରୁ ଅଧିକ ଟଙ୍କାର ଜାଲ ଡିଡିଆର ଦେଇଛନ୍ତି ବଣ୍ଟି, ଅସାଧୁ ଅଫିସର ଲିଙ୍କର ହେବ ଖୋଲତାଡ। ଖୋଲିନି ମଣ୍ଡି, ମାତିଲେ ଦଲାଲ। ସମ୍ବଲପୁରରେ ରେଡ୍, ଗୋଟିଏ ମିଲ୍ରୁ 1200 କ୍ୱିଣ୍ଟାଲ ଧାନ ଜବତ। ଯୋଗାଣ ବିଭାଗ କହିଲା ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ଜହର ଛାଡ଼ୁଛି କାରଖାନା, ବିଷାକ୍ତ ହେଉଛି ବୈତରଣୀ। କେନ୍ଦୁଝର ଏବଂ ଯାଜପୁର ଶିଳ୍ପାଞ୍ଚଳରେ ସର୍ବାଧିକ ପ୍ରଦୂଷଣ ଦେଖିବା ଇଟିଭିର କ୍ୟାମ୍ପେନ୍ ସେଭ୍ ରିଭର। ଏବଂ ଆରମ୍ଭ ହେଲା ଲଘୁଚାପ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟି, ଆସନ୍ତା 2 ଦିନ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷିବ। ଫସଲ ସୁରକ୍ଷା ନେଇ ଚାଷୀ ତର୍ତ୍ତର। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି, ମୁଁ ଅବିନାଶ ଷଡ଼ଙ୍ଗୀ। ଶିଶୁ ଦିବସରେ ପିଲାଙ୍କୁ ମନର କଥା କହିଲେ ନବୀନ, ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସରେ ମେଧା ବୃତ୍ତି ଏବଂ ଓଡ଼ିଆ ଭାଷା ବୃତ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟରେ ମୋ ସ୍କୁଲ ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ନବୀନ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଆହ୍ୱାନ ଦେଇଛନ୍ତି। ପିଲାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବସର ଥିଲା ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବ। ସ୍ଲୋଗାନ ଥିଲା ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ। ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇଥିଲା ଉତ୍ସବ। ନିଜ ମନର କଥା କହିଥିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଦେଇଥିଲେ 3ଟି ଗୁରୁମନ୍ତ୍ର, ଭଲ ପାଠ ପଢ଼, ପିତାମାତାଙ୍କ ଦାୟିତ୍ୱ ଓ ନିଜ ଦାୟିତ୍ୱ ପ୍ରତି ଧ୍ୟାନ ଦିଅ। ନିଜ ଗାଁ, ସମାଜ, ଦେଶ ଓ ଜାତି ପ୍ରତି କିଛି କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଶିଶୁ ଦିବସରେ କିଛି ଘୋଷଣା ବି କରିଛନ୍ତି ମୁଖ୍ୟମନ୍ତ୍ରୀ। 10ମ ଶ୍ରେଣୀରେ ଓଡ଼ିଆ ବିଷୟରେ ଭଲ ନମ୍ବର ରଖିଥିବା ପ୍ରତି ବ୍ଲକର 10 ଜଣ ପିଲାଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ମିଳିବ। 10ମରେ ଭଲ ନମ୍ବର ରଖିଲେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ପାଇବେ। ଏହି କ୍ରମରେ ରାଜ୍ୟର 40,000 ପିଲାଙ୍କୁ 5,000 ଟଙ୍କା ଲେଖାଏଁ ପୁରସ୍କାର ଦେବେ ରାଜ୍ୟ ସରକାର। 10ମରେ ଭଲ ନମ୍ବର ରଖିଥିବା ପିଲାଙ୍କ ଅଭିଭାବକ ଓ ଶିକ୍ଷକ ମଧ୍ୟ ପୁରସ୍କୃତ ହେବେ। ରେଜଲ୍ଟ ଭଲ କରିଥିବା ପ୍ରତି ବ୍ଲକରେ ପ୍ରଥମ 3ଟି ସ୍କୁଲକୁ 1,00,000 ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସ୍କୁଲ ଅଭିଯାନରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ପାଇଁ 100 କୋଟି ଟଙ୍କାର କର୍ପସ ଫଣ୍ଡ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଦିଆଯିବ। ସାରା ରାଜ୍ୟର 40,000 ପିଲା ଏହି ପୁରସ୍କାର ପାଇବେ। 10th standardରେ ଭଲ ନମ୍ବର ରଖିଥିବା ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଓ ଟିଚର୍ ମାନଙ୍କୁ ମଧ୍ୟ ରାଜ୍ୟ ସରକାର ଫେଲିସିଟେଟ୍ କରିବେ। ଏପଟେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବା ଆଉ କଥା ହେବାର ସୁଯୋଗ ପାଇଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ହିନ୍ଦୀରେ ପ୍ରଶ୍ନ ପଚାରିଥିଲେ ମଧ୍ୟ ନବୀନଙ୍କ ଉତ୍ତର ଥିଲା ଓଡ଼ିଆରେ। ମୁଖ୍ୟମନ୍ତ୍ରୀ ଆସିଲେ, ଆମର ବସିଲେ, ବହୁତ ଖୁସି ଲାଗିଲା ଆମ ପାଖରେ ବସିଥିଲେ। ମୁଁ ଆଉ ଭାବିପାରୁନି କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ବସିବି ବୋଲି ବସିଲି। ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ପଚାରିଲି କି ସାର୍ ଆପଣ କେମିତି ଅଛନ୍ତି, ସାର୍ କହିଲେ ବହୁତ ବଢ଼ିଆ ଅଛି। ଆମେ ହିନ୍ଦୀରେ ପଚାରିଲୁ, ସେ ଓଡ଼ିଆରେ ଆନ୍ସର ଦେଲେ, ଖାଲି ଭଲ ଅଛି, ହଁ ଥ୍ୟାଙ୍କ ୟୁ। ଆମେ ତାଙ୍କୁ ଫାର୍ଷ୍ଟ ୱେଲକମ୍ କଲୁ, ଆଉ ତାପରେ ଆମେ ତାଙ୍କୁ ନମସ୍କାର କଲୁ। ତାପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ତାପରେ ସେତେବେଳେ ଆମେ ତାଙ୍କୁ ପଚାରିଲୁ କି
ସାର୍ ଆପଣଙ୍କୁ ଏଇ ପ୍ରୋଗ୍ରାମ ଗୁଡା କେମିତି ଲାଗୁଛି? ସାର୍ କହିଲେ ବହୁତ ଭଲ, ଆଜି ବହୁତ ଖୁସି ଲାଗିଲା ପରଫର୍ମ କରିକି ଏଠି ସବୁ ଶିଶୁମାନଙ୍କ ପାଇଁ ଆଜି ମୁଁ ପରଫର୍ମ କଲି, ତ ବହୁତ ଖୁସି ମୁଁ ଆଜି ପରଫର୍ମ କରିକି, କାରଣ ସେମାନେ ଯେଉଁମାନେ ବି ପିଲାମାନେ ଆଜି ଦେଖୁଥିଲେ ସେମାନେ ବହୁତ ଖୁସି ହେଲେ ମୁଁ ଦେଖି। ଥ୍ୟାଙ୍କ ୟୁ ସୋ ମଚ୍। କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତିଭାମାନେ ପରିବେଷଣ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଓଡ଼ିଶା ଡ୍ୟାନ୍ସ ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ସତ୍ୟଜିତ ଓ ଅନନ୍ୟା ଗୀତ ଗାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପଣ୍ଡିତ ନେହେରୁ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ସ୍କୁଲରେ ପାଳନ ହୋଇଛି ଶିଶୁ ଦିବସ, କିନ୍ତୁ ରାସ୍ତାରେ ଦେଖିବାକୁ ମିଳିଛି ରାଜନୀତି। ରାଜ୍ୟ ସରକାରଙ୍କ ଶିଶୁ ଦିବସ ପାଳନକୁ ବିରୋଧ କରି ଦଳୀୟ ଅଫିସ ଆଗରେ ଧାରଣା ଦେଇଥିଲା ବିଜେପି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ଏହାକୁ ଘୋଡ଼ାଇବା ପାଇଁ ଶିଶୁ ଦିବସ ପାଳନ କରାଯାଉଛି ବୋଲି ଦଳ ଅଭିଯୋଗ କରିଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ, ଏଭଳି ସ୍ଥିତିରେ ପିଲାମାନେ କିଭଳି ପଢ଼ିବେ ଏବଂ କ'ଣ ଗଢ଼ିବେ ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ପ୍ରେସମିଟ୍ କରି ଦଳର ସାଧାରଣ ସମ୍ପାଦକ କହିଛନ୍ତି, ରାଜ୍ୟରେ ଚକଡ଼ା ପୋକ, ଆତଙ୍କ ଏବଂ ଚାଷୀ ଆତ୍ମହତ୍ୟା ବେଳେ ଶିଶୁ ଦିବସରେ ଏଭଳି ବ୍ୟୟବହୁଳ ପ୍ରଚାର ଦୁର୍ଭାଗ୍ୟଜନକ ଏବଂ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଭଲ ଓଡ଼ିଆ କହିବେ ତେବେ ସେ ତାଙ୍କ ଦରମାରୁ ଅଧା ଦେଇଦେବେ। ବିଜେଡିର ଜବାବ ହେଉଛି, ନକାରାତ୍ମକ ଲୋକଙ୍କ ମନରେ କେବଳ ନକାରାତ୍ମକ ଭାବନା ହିଁ ଆସିବ। ମରୁଡ଼ି ପ୍ରପୀଡ଼ିତ ହେଉଛି ଏବଂ ଚକଡ଼ା ପୋକ ପ୍ରପୀଡ଼ିତ ହୋଇକି ଆଜି ଯେତେବେଳେ ଚାଷୀ ଆତ୍ମହତ୍ୟା କରିବାରେ ଲାଗିଛନ୍ତି, ଏଭଳି ଏକ ବ୍ୟୟବହୁଳ 200 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ଏଭଳି ଏକ ବ୍ୟୟବହୁଳ ସମାରୋହ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରାଇବା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ପାଇଁ ବ୍ୟବସ୍ଥା ପାଇଁ ନୁହେଁ, ପୁରା ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଅପବ୍ୟବହାର ଖାଲି ନୁହେଁ, ଏଇଟା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯାଇପାରେ। ମୁଁ ଅନୁରୋଧ କରୁଛି ନବୀନ ବାବୁ ଆମର ଗୀତାକୁ ଭଲ ଭାବରେ ପଢ଼ନ୍ତୁ, ଓଡ଼ିଆ ଭଲ ଭାବରେ କୁହନ୍ତୁ, ଯାହାଦ୍ୱାରା କି ମୋ ଦରମାରୁ 50% ତାଙ୍କୁ ମୁଁ ପୁରସ୍କାର କରିବି। ଯେଉଁମାନେ ନକାରାତ୍ମକ ଲୋକ ବୁଝୁନାହାନ୍ତି, ସେମାନେ ସବୁବେଳେ ନକାରାତ୍ମକ ରହିବେ, ସେଥିପାଇଁ କି ଆପଣ ମଧ୍ୟପ୍ରଦେଶରୁ ଆରମ୍ଭ କରି ସବୁଆଡ଼େ ତା'ର ଫଳାଫଳ ଦେଖିବାକୁ ଆରମ୍ଭ କଲେଣି, ଭବିଷ୍ୟତରେ ଆହୁରି ଦେଖିବେ। ମୁଁ ଭାବୁଛି ଯେ ଯେତେବେଳେ ଓଡ଼ିଶାର କଥା ଆସିବ ସେଠି କଂଗ୍ରେସ କି ବିଜେଡ଼ି କି ବିଜେପି ଇଏ କିଛି ମ୍ୟାଟର କରିବନି, ଆମ ପିଲା କେମିତି ଭଲ ପାଠ ପଢ଼ିକିରି ଭଲ ମଣିଷ ହୁଅନ୍ତୁ ସେଥିପାଇଁ ସମସ୍ତେ ଏକାଠି ହେବା। ତେବେ ପୁରା ରାଜନୈତିକ ପ୍ରସଙ୍ଗରେ ରହିଛି ଆଜି ରାତି 8 ପ୍ରାଇମ୍ ଡିବେଟ୍, ଚାଚା ନବୀନ ଏବଂ ପଲିଟିକ୍ସ। ବିତର୍କ ପାଇଁ ଅତିଥି ରହିବେ ବିଜେଡି ମୁଖପାତ୍ର ମ୍ୟାଡାମ୍ ସୁଲୋଚନା ଦାସ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ନେତା ଶ୍ରୀନାଥ ମିଶ୍ର। ତେବେ ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 128ତମ ଜୟନ୍ତୀ। ଏହି ଅବସରରେ ସାରା ଦେଶରେ ଶିଶୁ ଦିବସ ଭାବରେ ପାଳନ କରାଯାଇଛି। ପଣ୍ଡିତ ନେହେରୁ ଛୋଟ ପିଲାଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ, ତାଙ୍କ ସ୍କୃତିରେ ଦେଶର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଦିଲ୍ଲୀର ଶାନ୍ତିବନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ବହୁ କଂଗ୍ରେସ ନେତା ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆସିଆନ୍ ସମ୍ମିଳନୀ ପାଇଁ ମାନିଲାରେ ଥିବା ମୋଦି ଟ୍ୱିଟ୍ କରି ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା, ଓଡ଼ିଶାର ନୁହେଁ କି ପଶ୍ଚିମବଙ୍ଗର ନୁହେଁ, ରାଜ୍ୟ ଅନୁଯାୟୀ ରସଗୋଲାକୁ ମିଳିଛି ମାନ୍ୟତା। ପଶ୍ଚିମବଙ୍ଗର ରସଗୋଲାକୁ ବାଂଲା ରସଗୋଲା ଭାବରେ ମିଳିଛି ଜିଆଇ ମାନ୍ୟତା, ଯାହାକୁ ନେଇ ପଡ଼ୋଶୀ ରାଜ୍ୟରେ ଖୁସି। ତେବେ ଏହା ଓଡ଼ିଶା ମାନ୍ୟତା ବାଟରେ ଆଦୌ ବାଧକ ହେବ ନାହିଁ, କାରଣ ରସଗୋଲା ଜିଆଇ ପାଇଁ ଏପର୍ଯ୍ୟନ୍ତ ଓଡ଼ିଶା ପକ୍ଷରୁ ଆବେଦନ ହିଁ କରାଯାଇନି। ବିବାଦ ନୁହେଁ ବରଂ ଗୌରବ, ରସଗୋଲା ପାଇଁ ପଶ୍ଚିମବଙ୍ଗକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ବାଂଲା ରସଗୋଲା ଭାବେ ପଶ୍ଚିମବଙ୍ଗକୁ ମିଳିଛି ଜିଆଇ ମାନ୍ୟତା। ଏ ଭୌଗୋଳିକ ପରିଚୟ ସମ୍ପର୍କରେ ଜିଆଇ ପଶ୍ଚିମବଙ୍ଗ ଶାଖା ପକ୍ଷରୁ ସୂଚନା ଦିଆଯିବା ପରେ ସମଗ୍ର ପଶ୍ଚିମବଙ୍ଗରେ ଖେଳିଯାଇଛି ଖୁସି। ରାଜ୍ୟ ପାଇଁ ଏହା ମିଠା ଖବର ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମିଠା ବ୍ୟବସାୟୀ କହିଛନ୍ତି ଏହା ରାଜ୍ୟ ପାଇଁ ଗର୍ବର ବିଷୟ। ବାଂଲା ରସଗୋଲା ମାନ୍ୟତା ନେଇ ଦିଲ୍ଲୀରେ ଥିବା ଜିଆଇ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ଦିଆଯିବ ପ୍ରମାଣପତ୍ର। ରସଗୋଲା ୱାଜ୍ ଆଟାଚ୍ଡ ୱିଥ୍ ଦି ସେଣ୍ଟିମେଣ୍ଟସ୍ ଅଫ୍ ଦି କଲ୍ଚର
ଅଫ୍ ବେଙ୍ଗଲି ସୋ ନ୍ୟାଚୁରାଲି ୱି ଆର୍ ହ୍ୟାପି ଦ୍ୟାଟ୍ ଦି ଟ୍ରୁଥ୍ ହାଜ୍ ଅଲ୍ କମ୍ ଅପ୍ ଆମେ ଭୀଷଣ ଆନନ୍ଦିତ ଏବଂ ସାରା ପଶ୍ଚିମବଙ୍ଗ ବାସୀର ଏଟା ଗର୍ବ ବାଙ୍ଗଲା ରସଗୋଲା ଇଜ୍ ଗ୍ରାଣ୍ଟେଡ୍ Based on the application made by West Bengal State Food Processing and Horticulture Development Corporation. So Odisha, they never come. Only we received application from West Bengal only. ଖୁସି ସାଉଁଟିଲା ପଶ୍ଚିମବଙ୍ଗ କିନ୍ତୁ ସ୍ୱତନ୍ତ୍ର ମାନ୍ୟତା ପ୍ରକ୍ରିୟାରେ ପଛରେ ପଡ଼ିଯାଇଛି ଓଡ଼ିଶା ଅର୍ଥମନ୍ତ୍ରୀ କହିଛନ୍ତି ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ସମ୍ପର୍କ ବହୁ ପୁରାତନ ଜିଆଇ ମାନ୍ୟତା ପାଇଁ ଓଡ଼ିଶା ପାଖରେ ବଳିଷ୍ଠ ପ୍ରମାଣ ରହିଛି ଖୁବ୍ ଶୀଘ୍ର ଏଥିପାଇଁ ଆବେଦନ କରାଯିବ ତଥ୍ୟ ସଂଗ୍ରହକାରୀ କମିଟି ମଧ୍ୟ ସମାନ କଥା ଦୋହରାଇଛି ପାହାଳ ମିଠା ବ୍ୟବସାୟୀ କହିଛନ୍ତି ଆମ ରସଗୋଲାର ଢେର ସ୍ୱତନ୍ତ୍ରତା ରହିଛି ଆବେଦନ କଲେ ଆମକୁ ବି ମିଳିଯିବ ଜିଆଇ ମାନ୍ୟତା ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ସହିତ ରସଗୋଲା ଯୋଡ଼ା ଅର୍ଥ ଏହା ଶତାବ୍ଦୀ ଶତାବ୍ଦୀର କଥା ଏବଂ ତା ସହିତ ଅନେକ ସମୀକ୍ଷା କରାଯାଇଛି ଏବଂ ଓଡ଼ିଶା ରାଜ୍ୟ ସରକାର ଯେଉଁ କମିଟି କରିଥିଲେ ସେ କମିଟିର ରିପୋର୍ଟ ଯଥାର୍ଥରେ ଯଦି ନ ପହଞ୍ଚିଥାଏ ତାହେଲେ ଆମେ ତାକୁ ପୁନର୍ବାର ଏ ଦାବି ଉପସ୍ଥାପିତ କରିବୁ କଲିକତା ସହର ଆଗରୁ ନଥିଲା କଲିକତା ସହର ତେଣୁ ତାର ଇତିହାସଟା କେମିତି ପୁରୀ ମନ୍ଦିର ଦ୍ୱାଦଶ ଶତାବ୍ଦୀର ଏଇ ଜଗନ୍ନାଥ ମନ୍ଦିର ଥିବା 800 ବର୍ଷର କିମ୍ବା ତା'ଠୁ ଆହୁରି ପୁରୁଣା ଥିବା ଇଏ ସହିତ ହବ ପରମ୍ପରା ସହିତ ଟିଏ ତାଙ୍କର 1868 ମସିହାରେ ଯେଉଁ ନବୀନ ଚନ୍ଦ୍ର ଦାସ ଯେଉଁ ରସଗୋଲା ବ୍ୟବସାୟିକ ଭିତ୍ତିରେ କଲେ ତାରି ଅନୁସାରେ ଆବେଦନ କରିଥିଲେ ଜିଆଇ ମାନ୍ୟତା ପଶ୍ଚିମବଙ୍ଗ ଦାବି କରୁଥିବ ଯେ ନାଇଁ ରସଗୋଲାଟା ପଶ୍ଚିମବଙ୍ଗର ବୋଲି ସେଇଟା ଆମ ଓଡ଼ିଶା ସରକାର ତା ପାଇଁ ଆଇନକେ ଯିବେ ତାର ଆମେ ମାନେ ପୁରା ଉପଯୁକ୍ତ ପ୍ରମାଣ ମାନେ ସଠିକ୍ ଇଏ ରଖିଛୁ ପ୍ରମାଣ ରଖିଛୁ ଯେ ଜଗ ମାନେ ରସଗୋଲାଟା ଓଡ଼ିଶାର ବୋଲି ଆମ ପାଖେ ପ୍ରମାଣ ଅଛି ବିଗତ 2 ବର୍ଷ ହେଲା ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହ ଓଡ଼ିଶାର ବିବାଦ ଲାଗି ରହିଥିଲା ଓଡ଼ିଶାର ନୁହେଁ ରସଗୋଲା ପଶ୍ଚିମବଙ୍ଗର ବୋଲି ମମତା ସରକାର ଦାବି କରୁଥିଲେ ଯାହାକୁ ରୋକଠୋକ୍ ଖଣ୍ଡନ କରିଆସୁଥିଲା ଓଡ଼ିଶା ଜଗନ୍ନାଥ ସଂସ୍କୃତି ସହ ରସଗୋଲାକୁ ଯୋଡ଼ି ଗବେଷଣାତ୍ମକ ପ୍ରାମାଣିକ ରିପୋର୍ଟ ପ୍ରସ୍ତୁତ କରିଥିଲା ତଥ୍ୟ ସଂଗ୍ରହକାରୀ କମିଟି ଏପର୍ଯ୍ୟନ୍ତ ଯେଉଁ ରିପୋର୍ଟ ସରକାରଙ୍କ ପାଖରେ ପଡ଼ି ରହିଛି ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ବ୍ରେକ୍ ପରେ ସ୍ୱାଗତ କଳାହାଣ୍ଡି ନୂଆପଡ଼ା ସମେତ 5ଟି ଜିଲ୍ଲାରେ ଠିକା କାମ ପାଇଁ 25 କୋଟିରୁ ଅଧିକ ଟଙ୍କାର ଫେକ୍ ଟିଡିଆର୍ ଦାଖଲ କରିଛନ୍ତି ବଣ୍ଟି ଅଗ୍ରୱାଲ ବଣ୍ଟିଙ୍କ ସହିତ ତାଙ୍କ ବାପା ଏବଂ ପତ୍ନୀଙ୍କୁ ହରିୟାଣାରୁ ଗିରଫ କରି ଟ୍ରାନ୍ଜିଟ୍ ରିମାଣ୍ଡରେ ନୂଆପଡ଼ା ଆଣିବା ପରେ ପ୍ରେସ୍ମିଟ୍ କରି ଫେକ୍ ଟିଡିଆର୍ ମାମଲାର ଗୁମର ଖୋଲିଛି ପୋଲିସ ପ୍ରେସ୍ମିଟ୍ କରି ମିଡିଆ ସାମ୍ନାରେ 3 ଜଣଙ୍କୁ ହାଜର କରାଯାଇଛି ଏସ୍ପି କହିଛନ୍ତି ଫେକ୍ ଟିଡିଆର୍ ମାମଲାରେ ସରକାରୀ ବିଭାଗ ଏବଂ ବ୍ୟାଙ୍କ ସହିତ ବଣ୍ଟିଙ୍କର କି ପ୍ରକାରର ଲିଙ୍କ୍ ଥିଲା ତାର ହେବ ଖୋଲତାଡ଼ 25 କୋଟିରୁ ଅଧିକ ଟଙ୍କାର ଫେକ୍ ଟିଡିଆର୍ ଅମାନତ ରାଶି ଯଦି ଏତିକି ତାହେଲେ ଅନୁମାନ କରନ୍ତୁ କେତେ ପରିମାଣର ଠିକା କାମ ହାତେଇଥିବେ ବଣ୍ଟି ଅଗ୍ରୱାଲ କଳାହାଣ୍ଡି ବଲାଙ୍ଗୀର ବରଗଡ଼ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ଜାଲିଆତିର ଜାଲ ବିଛାଇ ଠିକା କାମରେ ମାଲେମାଲ ହୋଇଛନ୍ତି ବଣ୍ଟି ଟିଡିଆର୍ ଜାଲିଆତିରେ ମାସେ କାଳ ଫେରାର ଥିବା ବଣ୍ଟି ଅଗ୍ରୱାଲ ବାପା ରାଜେନ୍ଦ୍ର ଅଗ୍ରୱାଲ ଏବଂ ପତ୍ନୀ ସୀତାରାମଙ୍କୁ ହରିୟାଣା ଭିୱାଣୀ ଜିଲ୍ଲାରୁ ଗିରଫ କରି ଟ୍ରାନ୍ଜିଟ୍ ରିମାଣ୍ଡରେ ନୂଆପଡ଼ା ଆଣିଛି ପୋଲିସ ପ୍ରେସ୍ମିଟ୍ କରି 3 ଜଣଙ୍କୁ ହାଜର କରିବା ସହ ବଣ୍ଟିଙ୍କ କାରସାଦିର ଫର୍ଦ୍ଦ ଖୋଲିଛନ୍ତି ନୂଆପଡ଼ା ଏସ୍ପି ଟିଡିଆର୍ ଜାଲିଆତିରେ ବଣ୍ଟିଙ୍କ ସହ କେଉଁ ସରକାରୀ ଅଫିସରଙ୍କ ଲିଙ୍କ୍ ରହିଛି ତାର ବି ଖୋଲତାଡ଼ କରିବ ପୋଲିସ ଟୋଟାଲ ଆଙ୍କର ଯେ ଟିଡିଆର୍ ର ଯେ ଅମାଉଣ୍ଟ ଅଛି ସେ ଅଛି 25 କରୋଡ଼ 25 ଲକ୍ଷ 91 ହଜାର ଆଉ 200 ଅଛି ତ ସବୁ ଡିଷ୍ଟ୍ରିକ୍ଟ ର ସବୁ ଡିଷ୍ଟ୍ରିକ୍ଟ ସବୁ ଏଇଟ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଛି ବଲାଙ୍ଗୀର ବରଗଡ଼ କଳାହାଣ୍ଡି ନବରଙ୍ଗପୁର ଆଉ ଆମର ନୂଆପଡ଼ା ସେ 5 ଡିଷ୍ଟ୍ରିକ୍ଟରେ ଟୋଟାଲ 25 କରୋଡ଼ ପ୍ଲସ୍ ର ଟିଡିଆର୍ ଆମ ଏବେ ତଦନ୍ତରେ ଡକ୍ୟୁମେଣ୍ଟରି ଏଭିଡେନ୍ସ କଲେକ୍ଟ କରାଯିବ ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟରୁ ଆଉ ସବସିକ୍ୱେଣ୍ଟଲି ସେ ତାକୁ ଭେରିଫାଇ କରାଯିବ ମେଡିକାଲ ଟେଷ୍ଟ ପରେ ବଣ୍ଟି ତାଙ୍କ ବାପା ଓ ପତ୍ନୀଙ୍କୁ ହାଜର କରାଯିବ କୋର୍ଟରେ ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୋଲିସ ସ୍ପେଶାଲ ଟିମ୍ ଏ କେସ୍ ପାଇଁ ତଦନ୍ତ କରିଛି ପୁରା ଆଉ ଆମେ କାଲି ଗତକାଲି ଆମର 3 ଅକ୍ଟୋବରକୁ ହରିୟାଣାର ଭିୱାନୀ ଡିଷ୍ଟ୍ରିକ୍ଟରୁ ତାଙ୍କୁ ଆପ୍ରିହେଣ୍ଡ କରିଛି ଆଉ ଆଜି ଆମେ ନୂଆପଡ଼ା ଠକେଇ ଜାଲିଆତି ଭଳି ସଙ୍ଗୀନ ଦଫା ଲାଗିଛି ବଣ୍ଟିଙ୍କ ନାଁରେ 5ଟି ଜିଲ୍ଲାରେ ବଣ୍ଟିଙ୍କ ନାଁରେ ରୁଜୁ ହୋଇଛି 20ରୁ ଅଧିକ ମାମଲା ବଣ୍ଟିଙ୍କ ଗିରଫଦାରୀ ପରେ ସରକାରୀ ବିଭାଗ ଏବଂ ବ୍ୟାଙ୍କର ଅସାଧୁ ଅଧିକାରୀଙ୍କ ଉପରକୁ ମାଡ଼ି ଆସିଛି ବିପଦ ନୂଆପଡ଼ାରୁ ବିଜୟ କୁମାର ସହିସ ଇଟିଭି ନ୍ୟୁଜ୍
ତେବେ ବଣ୍ଟିଙ୍କ ଫେକ୍ ଟିଡିଆର୍ର ଘଟଣା ନେଇ କେବଳ ପୋଲିସ ଖୋଲତାଡ଼ କରିବନି, ଯାହା ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ମୋ ପାଖକୁ ସୂଚନା ମିଳୁଛି ଯେ ଏ ସମ୍ପର୍କରେ ମଧ୍ୟ ତଦନ୍ତ କରିବ କ୍ରାଇମ୍ ବ୍ରାଞ୍ଚର ଇଓଡବ୍ଲ୍ୟୁ ମାନେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ୍ ବା ଅର୍ଥନୈତିକ ଅପରାଧ ଶାଖା। ପରବର୍ତ୍ତୀ ଖବରକୁ ଆସିବା, ମଣ୍ଡି ଖୋଲିନି ହେଲେ ମିଲ୍ରେ ଧାନ ଗଦା। ଚଢ଼ାଉ ବେଳେ ସମ୍ବଲପୁରର ଏକ ମିଲ୍ରୁ 1200 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ ହୋଇଛି। ଷ୍ଟକ୍ ଯାଞ୍ଚ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ସରକାର ଏହା ଉପରେ ନଜର ରଖିଛନ୍ତି ଏବଂ ଏସ୍ମା ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ବି ଦେଇଛନ୍ତି। ସମ୍ବଲପୁରରେ ଧାନର ଅଭାବୀ ବିକ୍ରି ଅଭିଯୋଗ। ଜିଲ୍ଲାରେ ବୁଧବାର ଖୋଲିବ ମଣ୍ଡି, ହେଲେ ତା ପୂର୍ବରୁ ମିଲ୍ରେ ଗଦା ଗଦା ଧାନ ବସ୍ତା ଷ୍ଟକ୍ ରହିଛି। ଏଭଳି ଅଭିଯୋଗ ମିଳିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୋଗାଣ ଅଧିକାରୀ ଓ ସଦର ଅତିରିକ୍ତ ତହସିଲଦାର ଚଢ଼ାଉ କରି ବୈଷ୍ଣୋଦେବୀ ରାଇସ୍ ମିଲ୍ରୁ 1264 କ୍ୱିଣ୍ଟାଲ ଧାନ ଜବତ କରିଛନ୍ତି। ମିଲ୍ରେ ଏତେ ପରିମାଣର ଧାନ କିପରି ଆସିଲା ତାକୁ ନେଇ ଚାଲିଛି ତନାଘନା। ଧାନ ସଂଗ୍ରହ ପୂର୍ବରୁ ଧାନ କିଣିଥିଲେ ସମ୍ପୃକ୍ତ ମିଲ୍ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ସେପଟେ ଏହି ନିୟମ ବିଷୟରେ ସେ ଜାଣିନଥିଲେ, କିନ୍ତୁ ଚେକ୍ରେ ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ ଧାନ କିଣିଛନ୍ତି ବୋଲି କହିଛନ୍ତି ମିଲ୍ ମାଲିକ। ଧାନ ଆଉ 2017-18 ପାଇଁ ଆଉ 15-11 କିଣିବା ପାଇଁ ଆମର ପ୍ରଶାସନ ତରଫରୁ ଆଦେଶ ଥିବା ସ୍ଥଳେ ସେ କିନ୍ତୁ ଆମର 1264 କ୍ୱିଣ୍ଟାଲ ଧାନ, ମୁଁ ଯାହା ଖାତା ଦେଖିକି କହୁଛି, ସେ ତାଙ୍କର ଅନରଥରାଇଜ୍ ଭାବେ ଏଠି ରଖିଛନ୍ତି। କାହିଁକି କିଣିଛନ୍ତି, କ'ଣ ପାଇଁ କିଣିଛନ୍ତି, ତାଙ୍କୁ ସୋକେସ୍ ମଗାଯିବ ଏବଂ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସେଟା ଦେଖୁଛୁ କେତେ ତାଙ୍କର ଷ୍ଟକ୍ ରହୁଛି ଆଉ କ'ଣ ପାଇଁ ମାନେ ଷ୍ଟକ୍ଟା ଅଛି ପେଣ୍ଡିଂ, ଏଇଟା ଆମକୁ କୁହାହେଇଛି ରିପୋର୍ଟ କରିବା ପାଇଁ କଲେକ୍ଟରଙ୍କ ସାମ୍ନାରେ। ତ ରିପୋର୍ଟ କରିସାରିଲା ପରେ ଯାଇକି ଆମେ କିଛି କହିପାରିବୁ କି ତାପରେ କ'ଣ ଷ୍ଟେପ୍ ନିଆଯିବ। ମୁଁ ଟିକେ ନାଇଁ କହିପାରେ, ହେଟା ଆକ୍ଚୁଆଲି ପ୍ରଶାସନ କି ନିୟମ ଖାନା ଅଛେ, କିନ୍ତୁ ମୁଇଁ 2-5 ଲୋକରୁ ଯାହା ପଚାରିଲି ସେମାନେ କହିଲେ କି କିଣି ପାରିବ ବୋଲି ମୁଁ ହିସାବରେ କିଣିବ। 1550 ଟଙ୍କା କୁଇଣ୍ଟାଲ ସବୁ ଚେକ୍ ପେମେଣ୍ଟ ନିଆଯାଇଛି, ମୁଁ କିଣିଛେ। ଧାନ ସଂଗ୍ରହ ପୂର୍ବରୁ କିଛି ମିଲ୍ ମାଲିକ ଏପରି ବେଆଇନ ଭାବେ ଧାନ କିଣୁଥିବା ନେଇ ସରକାର ଅବଗତ ଅଛନ୍ତି। ଏହାକୁ ଧରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସମବାୟ ମନ୍ତ୍ରୀ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଏସ୍ମା ଅନୁସାରେ ସମ୍ପୃକ୍ତ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ଏମ୍ଏସ୍ପିରୁ କମ୍ରେ ଧାନ କିଣିଲେ ଗିରଫ କରିବା ପାଇଁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। କିଛି ଅନସ୍କ୍ରୁପୁଲସ୍ ମିଲର ସେମାନେ ଚାଷୀମାନଙ୍କଠୁ କମ୍ ରେଟ୍ରେ ଧାନ କିଣିକି ଆଗରୁ ଘିଣା ଆଣୁଛନ୍ତି। କେଉଁ ହେଲେ ସୋସାଇଟି ଜରିଆରେ କିମ୍ବା କେଉଁ ଚାଷୀ ନାଁରେ ସେତିକି ବୁକ୍ କରିକିରି ସେତିକି ଟଙ୍କା ସେମାନେ ରିଲିଜ୍ କରିଦେବେ। ଯେଉଁ ଡିଫରେନ୍ସିଆଲ ରେଟ୍ଟା, ଏଇ ଯେ ପ୍ରଫିଟ୍ ଟୁ ଦେମ୍ ନିର୍ଦ୍ଦେଶ ଦିଆହେଇଛି ଏସେନ୍ସିଆଲ୍ କମ୍ୟୁନିଟି ଆକ୍ଟ ଅନୁସାରେ କଲେକ୍ଟର ଦି ଅଥରିଟି ଟୁ ଟେକ୍ ଆକ୍ସନ୍। ଖରିଫ ଧାନ ସଂଗ୍ରହକୁ 14 ଦିନ ବିତିଛି। ଏହା ପୂର୍ବରୁ ସବୁ ଜିଲ୍ଲାରେ ଧାନ ସଂଗ୍ରହ ତାରିଖ ଓ ଦିନ ବିଷୟରେ ସରକାର ଗାଡ଼ିରେ ପ୍ରଚାର କରାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ସମ୍ବଲପୁରରେ ମିଲ୍ ମାଲିକ କିଭଳି ପ୍ରକୃତରେ ଜାଣିପାରିଲେନି ନା ପୂର୍ବ ବର୍ଷ ଭଳି ଧାନର ଅଭାବୀ ବିକ୍ରି ନେଇ ସରକାରୀ ଅଧିକାରୀ ଓ ମିଲ୍ ମାଲିକଙ୍କ ଭିତରେ ଏହା ମଧୁଚନ୍ଦ୍ରିକାର ଆଉ ଏକ ନମୁନା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ପାଣିପାଗ ଖବରକୁ ଆସିବା, ଗୋପାଳପୁରରୁ ପ୍ରାୟ 599 କିଲୋମିଟର ଦୂରରେ ଲଘୁଚାପର କେନ୍ଦ୍ରସ୍ଥଳୀ ରହିଛି, ଯାହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ଏବଂ ତାର ଆଖପାଖ ଗଞ୍ଜାମ, ଗଜପତି ଏବଂ ନୟାଗଡ଼ରେ ଅଧିକ ବର୍ଷା ହେବ। ସେହିପରି ଆସନ୍ତାକାଲି ସୁଦ୍ଧା ଲଘୁଚାପ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଥିବାରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ଘଣ୍ଟା ପ୍ରତି 55-65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ବର୍ଷା କମିବା ପରେ 20 ତାରିଖଠାରୁ ଶୀତ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 15 ତାରିଖରେ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ବିଶେଷ କରି ଉପକୂଳ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ 16 ତାରିଖ ମଧ୍ୟ ବର୍ଷା ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆଉ ସମୁଦ୍ର ଉପକୂଳ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାରେ ପ୍ରାୟ ଏଇ ପୂର୍ବ ଦିଗରୁ ଏବଂ ଉତ୍ତର ଓଡ଼ିଶାରେ ଉତ୍ତର ପୂର୍ବ ଦିଗରୁ ଘଣ୍ଟା ପ୍ରତି 45-55 କିଲୋମିଟର ଆଉ ଗଷ୍ଟିଂ ଟୁ 65 କିଲୋମିଟର ପର୍ ଆୱାର ବହିବାର ସମ୍ଭାବନା ଥିବାରୁ ନେକ୍ସଟ 24 ଆୱାର୍ସ ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ବାରଣ ରଖାଯାଇଛି ସମୁଦ୍ରକୁ ବାଧ୍ୟ ଯିବା ପାଇଁ। ଏବେ ଆମର ସ୍ୱତନ୍ତ୍ର ଅଭିଯାନ ସେଭ୍ ରିଭର।
ମହାନଦୀ ବ୍ରାହ୍ମଣୀ ଭଳି ରାଜ୍ୟର 8 ପ୍ରମୁଖ ଜିଲ୍ଲାର ଲାଇଫ୍ ଲାଇନ୍ ଥିବା ବୈତରଣୀ ନଦୀର ସ୍ଥିତି ମଧ୍ୟ ଉଦ୍ବେଗଜନକ। ବିଷାକ୍ତ ବୈତରଣୀର ପାଣି 440 କିଲୋମିଟର ଲମ୍ବା ବୈତରଣୀ ନଦୀର ବୃହତ ଅଂଶ ଓଡ଼ିଶା ଭିତର ଦେଇ ଅତିକ୍ରମ କରିଥିବା ବେଳେ କାରଖାନାର ଆବର୍ଜନା ପାଣି ଏବଂ ଜନବସତିରୁ ଆସୁଥିବା ଅଶୋଧିତ ବର୍ଜ୍ୟବସ୍ତୁ ପାଇଁ ନଦୀର ପାଣି ପାଲଟିଛି ବ୍ୟବହାର ଅନୁପଯୋଗୀ। ଚେତାବନୀ ହେଉଛନ୍ତି ଆଗକୁ ଏହି ନଦୀ ପାଣି ପାଲଟିବ ମୃତ୍ୟୁର ସ୍ରୋତ। କେନ୍ଦୁଝର ଜିଲ୍ଲାର ଜୀବନରେଖା ବୈତରଣୀ, ଯାହାକୁ ଗୁପ୍ତ ଗଙ୍ଗା ବି କହିଥାନ୍ତି, ସେଥିପାଇଁ ନଦୀର ଜଳକୁ ପବିତ୍ର ଭାବରେ ଗ୍ରହଣ କରିଥାନ୍ତି ଜିଲ୍ଲାବାସୀ। ହେଲେ ଜିଲ୍ଲାରେ ଗଢ଼ି ଉଠିଥିବା କଳକାରଖାନାର ବର୍ଜ୍ୟବସ୍ତୁ ପାଇଁ ବିଷାକ୍ତ ବୈତରଣୀର ସ୍ରୋତ। ସହରଗୁଡ଼ିକର ଡ୍ରେନେଜ୍ ସବୁ ଯାଇଛି ନଦୀକୁ। ଟ୍ରିଟମେଣ୍ଟ ପ୍ଲାଣ୍ଟ ନଥିବାରୁ ଉଦ୍ବେଗଜନକ ପ୍ରଦୂଷଣର ମାତ୍ରା, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। ଯାଜପୁର ଜିଲ୍ଲାରେ କଳକାରଖାନା ବୃଦ୍ଧି ପାଉଥିବାରୁ ବୈତରଣୀରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିଛି। ନଦୀରେ ମୂର୍ତ୍ତି ବିସର୍ଜନ ଏବଂ ନାଳନର୍ଦ୍ଦମା ପାଣି ଛଡ଼ାଯାଉଛି, ଫଳରେ କଳା ହୋଇଗଲାଣି ନଦୀ ପାଣି, ଯାହା ଲୋକଙ୍କ ପାଇଁ ଆଉ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ସେ କାରଖାନାରୁ ଯେଉଁ ମଇଳା ପାଣି ନିଷ୍କାସନ ହୋଇକି ଆସିକି ବୈତରଣୀ ପଡ଼ିବା, ଆଉ ଆଗରୁ ତ ବହୁତ ସ୍ପେସ୍ ଥିଲା କୂଳମାନଙ୍କରେ, ଏବେ ଜନବସତି ବଳରେ ବହୁ ଲୋକ କୂଳରେ ନଦୀ କୂଳରେ ଆସିକି ବସବାସ କରିବା ଫଳରେ ୟା ଭିତରେ ଲୁଗାପଟା ଧୁଆଧୁଇ ଖାଇବା ଝାଡ଼ା ଝପଟ ମଳା ସବୁ ପକାଇବା ଏଇସବୁ। ଏବେ ପାଣି ଗୁଡ଼ିକ କଳକାରଖାନା ମାନେ ପାଣି ଗୁଡ଼ା ନଦୀରୁ ନେଉଛନ୍ତି, ସେମାନେ ପ୍ରଦୂଷିତ ପାଣି ଗୁଡ଼ା ଖରାପ ପାଣି ଗୁଡ଼ା ନଦୀ ଗର୍ଭରେ ଛାଡ଼ୁଛନ୍ତି, ଯାହାଫଳରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗୋରୁ ଗାଈ ବି ପାଣି ପିଇବାକୁ ପାଉନାହାନ୍ତି, ନଈ ଶୁଖିଯାଉଛି, ଲୋକ ଯାବତୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ବୈତରଣୀ ନଦୀ ଉପରେ ନିର୍ଭର କରିଥାନ୍ତି 8 ପ୍ରମୁଖ ଜିଲ୍ଲାର 20 ଅଧିକ ନଦୀ ଅବବାହିକା ବାସିନ୍ଦା। ଝାଡ଼ଖଣ୍ଡ ଓ ଓଡ଼ିଶା ଦେଇ ପ୍ରବାହିତ ବୈତରଣୀର 94% ଅଂଶ କେବଳ ଓଡ଼ିଶା ଦେଇ ପ୍ରବାହିତ ହେଉଛି, ଯେଉଁ କାରଣରୁ ବୈତରଣୀ ପାଲଟିଛି ଶିଳ୍ପ ଭିତ୍ତିଭୂମିର ମୁଖ୍ୟ କେନ୍ଦ୍ର। ତଥ୍ୟ ଅନୁସାରେ ବୈତରଣୀ ନଦୀର ମୋଟ ଲମ୍ବ 440 କିଲୋମିଟର, 14,319 କିଲୋମିଟର ଥିବା ବୈତରଣୀର ଅବବାହିକା କେବଳ ଓଡ଼ିଶା ଭିତରେ 360 କିଲୋମିଟର ଅଞ୍ଚଳରେ ପ୍ରବାହିତ। କୃଷି ଜଳସେଚନ ସହିତ ବର୍ଷ ବର୍ଷ ଧରି ବୈତରଣୀ ଶିଳ୍ପ ସଂସ୍ଥା ପାଇଁ ପାଲଟିଛି ବଡ଼ ଆବଶ୍ୟକତା। ଏହି ବଢ଼ୁଥିବା ଶିଳ୍ପ ଆବଶ୍ୟକତା ହିଁ ବୈତରଣୀ ନଦୀ ପାଣିକୁ କରିଛି ବିଷ। କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଦ୍ରୁତ ଅବ୍ୟବସ୍ଥିତ ଶିଳ୍ପାୟନ ହିଁ ନଦୀ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଛି। ଶିଳ୍ପମାନଙ୍କର ଆବଶ୍ୟକତା ବୃଦ୍ଧି ପାଇପାରି ଚାଲିଛି, ତା ସହିତ ଚାଷ ଜମିରେ ମଧ୍ୟ ଇରିଗେସନ୍ର ଆବଶ୍ୟକତା ରହିଛି, ଏବଂ ଏ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଘରୋଇ କ୍ଷେତ୍ରରୁ ମଧ୍ୟ ବହୁ ପରିମାଣର ମଇଳା ନଦୀ ମଧ୍ୟକୁ ନିର୍ଗତ ହେଉଛି। ଯାହା ଯାହା ସବୁ ଆବର୍ଜନା ବା ହେଉଛି ପ୍ରଦୂଷକ ପଦାର୍ଥ ନିର୍ଗତ ହେଉଛି, ଏସବୁ ଆସି ବୈତରଣୀରେ ପଡ଼ୁଛି। ଏସବୁକୁ ରୋକିବାକୁ ହେଲେ ଆଗ ଡ୍ରେନେଜ୍ ପାଣିର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆବଶ୍ୟକତା ରହିଛି, ଯେଉଁମାନେ ଲୋକମାନେ ବ୍ୟବହାର କରୁଛନ୍ତି, ଆଉ ପ୍ରତ୍ୟେକ ଇଣ୍ଡଷ୍ଟ୍ରିକୁ ଷ୍ଟ୍ରିକ୍ଟଲି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ଇଣ୍ଡଷ୍ଟ୍ରିଆଲ ଏରିଆରେ ହିଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଲେ ତାହେଲେ ହୁଏତ ପାଣି ଡ୍ରେନ୍କୁ ଯିବନି। ଶିଳ୍ପ ସଂସ୍ଥାଗୁଡ଼ିକ ବୈତରଣୀରୁ ପାଣି ନେଉଥିବାରୁ ନଦୀର ଜଳସ୍ତର କମିବାରେ ଲାଗିଛି। ପରିବେଶବିତ୍ଙ୍କ ମତରେ କିଛି ବର୍ଷ ହେଲା ବନ୍ୟା ଜଳର ପରିମାଣ କମୁଥିବାରୁ ବୈତରଣୀର ପ୍ରଦୂଷଣ ମାତ୍ରାଧିକ ହେଉଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ଇଟିଭି ନ୍ୟୁଜ୍। ବ୍ଲଗ୍ରାଣ୍ଟ ଶିକ୍ଷକ ମାମଲାରେ ସୁପ୍ରିମକୋର୍ଟରେ ସରକାରଙ୍କ ସତ୍ୟପାଠ। 2018 ଜାନୁଆରୀ 1 ବ୍ଲଗ୍ରାଣ୍ଟ ଶିକ୍ଷକଙ୍କୁ ମିଳିବ ପୂର୍ଣ୍ଣ ଅନୁଦାନ, କୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇଛନ୍ତି ରାଜ୍ୟ ସରକାର। ଯଦି ଏ ନେଇ କାହାର କିଛି ଆପତ୍ତି ଥିବ ସେ ହାଇକୋର୍ଟରେ ଆବେଦନ କରିପାରିବ ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ବୁଲେଟିନ ଶେଷରେ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ଶିଶୁ ଦିବସରେ ଛାଇଗଲେ ନବୀନ, ଭୁବନେଶ୍ୱର ସ୍ୱତନ୍ତ୍ର ଉତ୍ସବରେ ପିଲାଙ୍କୁ କହିଲେ ମନର କଥା। ସ୍କୁଲ ଭିତ୍ତିଭୂମି ପାଇଁ 100 କୋଟିର କର୍ପସ ଫଣ୍ଡ, ମେଧା ଏବଂ ଭାଷା ବୃତ୍ତି ନେଇ କଲେ ଘୋଷଣା, ବିରୋଧୀଙ୍କ କଟାକ୍ଷ। କୌଣସି ରାଜ୍ୟର ନୁହେଁ ରସଗୋଲା, ବାଂଲା ରସଗୋଲା ଭାବେ ପଶ୍ଚିମବଙ୍ଗକୁ ମିଳିଲା ଜିଆଇ ମାନ୍ୟତା। ମମତା କହିଲେ ମିଠା ଖବର, ଭୌଗୋଳିକ ପରିଚୟ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା କରିବ ଆବେଦନ। ଡିଆର୍ କେଳେଙ୍କାରୀରେ ବଡ଼ ଖୁଲାସା, ନୂଆପଡ଼ା ଏସ୍ପି କହିଲେ 5 ଜିଲ୍ଲାରେ 25 କୋଟିରୁ ଅଧିକ ଟଙ୍କାର ଜାଲ ଟିଡିଆର୍ ଦେଇଛନ୍ତି ବଣ୍ଟି, ଅସାଧୁ ଅଫିସର ଲିଙ୍କର ହେବ ଖୋଲତାଡ଼।
ଖୋଲିନି ମଣ୍ଡି, ମାତିଲେ ଦଲାଲ, ସମ୍ବଲପୁରରେ ରେଡ୍, ଗୋଟିଏ ମିଲ୍ରୁ 1200 କ୍ୱିଣ୍ଟାଲ ଧାନ ଜବତ, ଯୋଗାଣ ବିଭାଗ କହିଲା ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ଜହର ଛାଡୁଛି କାରଖାନା, ବିଷାକ୍ତ ହେଉଛି ବୈତରଣୀ, କେନ୍ଦୁଝର ଏବଂ ଯାଜପୁର ଶିଳ୍ପାଞ୍ଚଳରେ ସର୍ବାଧିକ ପ୍ରଦୂଷଣ, ଦେଖିଲେ ଇଟିଭିର କ୍ୟାମ୍ପେନ୍ ସେଭ୍ ରିଭର। ଆରମ୍ଭ ହେଲା ଲଘୁଚାପ ବର୍ଷା, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟି, ଆସନ୍ତା ଦୁଇ ଦିନ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷିବ, ଫସଲ ସୁରକ୍ଷା ନେଇ ଚାଷୀ ତରତର। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖିବା, ନମସ୍କାର।